ସାଙ୍ଗମାନେ, ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ତ ନିଶ୍ଚୟ ଦେଖୁଥିବେ। ଯଦି ଆପଣ ଦେଖୁଥିବେ ତ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ଆଜି ଆମେ ଆପଣମାନଙ୍କୁ ତାଙ୍କ ଆଗାମୀ ନୂଆ ଫିଲ୍ମ ବିଷୟରେ କିଛି ସୂଚନା ଦେବାକୁ ଯାଉଛୁ। ସାଙ୍ଗମାନେ, ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନେକ ବର୍ଷରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଦୂରେଇ ରହିଥିବାର ଆପଣମାନେ ନିଶ୍ଚୟ ଜାଣିଥିବେ। ଏମିତିରେ ବି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ବିବାଦ ପରଠାରୁ ଅନୁଭବ ମଧ୍ୟ ଅଲିଉଡ୍ ଫିଲ୍ମ ଜଗତରୁ ଦୂରେଇ ରହିଛନ୍ତି। କିନ୍ତୁ ନିଜ ପ୍ରଶଂସକମାନଙ୍କ ଅପେକ୍ଷାର ଅନ୍ତ ଘଟାଇ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିବାକୁ ଯାଉଛନ୍ତି ଆଉ ଏକ ଅଲିଉଡ୍ର ନୂଆ ଚଳଚ୍ଚିତ୍ରରେ। ସାଙ୍ଗମାନେ, ଏହି ଚଳଚ୍ଚିତ୍ରର ଟାଇଟେଲ ରଖାଯାଇଛି ବିଜୟିନୀ। ତେବେ ସୋସିଆଲ ମିଡିଆରେ ଗୋଟିଏ ଖବର ଭାଇରାଲ ହେଉଛି କି ଏହି ଚଳଚ୍ଚିତ୍ରରେ ହିରୋ ଭାବେ ଅଭିନୟ କରିଥାନ୍ତେ ନିଜେ ଅନୁଭବ ମହାନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଏହି ଫିଲ୍ମରୁ ନିଜେ ରିଜେକ୍ଟ କରିଦେଇଛନ୍ତି। ତେବେ ଏହା କେତେ ସତ ଓ କେତେ ମିଛ, କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି ନୂଆ ଫିଲ୍ମ ବିଜୟିନୀର ଲାଟେଷ୍ଟ ଅପଡେଟ୍, ଆସନ୍ତୁ ଜାଣିବା। ସାଙ୍ଗମାନେ, ଅନେକ ବର୍ଷ ଧରି ଅଲିଉଡ୍ ଚଳଚ୍ଚିତ୍ର ଜଗତଠାରୁ ଦୂରେଇ ରହିବା ପରେ ବିଜୟିନୀ ଫିଲ୍ମ ଜରିଆରେ କମ୍ବ୍ୟାକ୍ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାଙ୍କ ବିପକ୍ଷରେ ପ୍ରଥମ ଥର ଅଭିନୟ କରିବାକୁ ଯାଉଛନ୍ତି ଦେବାଶିଷ। ସେ ଏଥର ପ୍ରଥମ ଥର ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଏହି ବିଜୟିନୀ ଚଳଚ୍ଚିତ୍ରରେ ସୁଧାକର ବସନ୍ତ ନିର୍ଦ୍ଦେଶନା ଦେବାକୁ ଯାଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ପ୍ରେମାନନ୍ଦ। ବିଜୟ କନ୍ଦଇ ଓ ସଙ୍ଗୀତା କନ୍ଦଇ ଏହି ଫିଲ୍ମର ନିର୍ମାଣ କରିବାକୁ ଯାଉଥିବା ବେଳେ ଏହା ବିଦିଶା କ୍ରାଫ୍ଟ ପ୍ରଡକ୍ସନ ମାଧ୍ୟମରେ ଆସିବାକୁ ଯାଉଛି। ଏହାର ସଂଳାପ ନିଜ ହାତରେ ସଜାଇଛନ୍ତି ବିଜୟ ମଲ୍ଲି। ତେବେ ଏକ ସମ୍ପୂର୍ଣ୍ଣ ଦମଦାର ବିଷୟବସ୍ତୁକୁ ନେଇ ଉପସ୍ଥାପନା କରିବାକୁ ଯାଉଛି ବିଦିଶା କ୍ରାଫ୍ଟ। ସାଙ୍ଗମାନେ, ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି କି ଏହି ଫିଲ୍ମରେ ହିରୋ ଭାବେ ଅଭିନୟ କରିବା ପାଇଁ ପ୍ରଥମେ ଅନୁଭବ ମହାନ୍ତିଙ୍କୁ ଅଫର ମିଳିଥିଲା, କିନ୍ତୁ ଅଭିନେତ୍ରୀ ବର୍ଷା ତାଙ୍କୁ ଏହି ଫିଲ୍ମରେ ଅଭିନୟ କରିବା ପାଇଁ ରିଜେକ୍ଟ କରିଦେଇଥିଲେ। ପରେ ଏହା ପାଇଁ ଦେବାଶିଷଙ୍କୁ ସିଲେକ୍ଟ କରାଯାଇଥିଲା। ତେବେ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ମିଛ କଥା। ଆରମ୍ଭରୁ ହିଁ ଏହି ଫିଲ୍ମର ଷ୍ଟାର କାଷ୍ଟ ସରିଯାଇଥିଲା। ତେବେ ଏଭଳି ଗୁଜବକୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ତେବେ ଆପଣଙ୍କ ମତରେ ବର୍ଷା ଓ ଅନୁଭବ ବିବାଦ ଏପରି ଆଉ କେତେ ଦିନ ଚାଲିବ ଓ କେବେ ଏହାର ପୂର୍ଣ୍ଣଛେଦ ପଡ଼ିବ ଆପଣ ଆଶା ରଖିଛନ୍ତି? କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ବନ୍ଧୁମାନେ, ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଏପରି ଭିଡିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।